ଆଜି ଗୋଟିଏ ପବିତ୍ର ଦିନ ଆମ ସବୁ ହିନ୍ଦୁମାନଙ୍କ ପାଇଁ, ବିଶେଷ କରିକି ଓଡ଼ିଆଙ୍କ ପାଇଁ। ମହାପ୍ରଭୁଙ୍କର ଆଜି ରଥଯାତ୍ରା। ଇଏ ଅନ୍ୟ ପ୍ରଭୁଙ୍କଠୁ ଟିକେ ଭିନ୍ନ। ଅନ୍ୟ ଜାଗାରେ ପ୍ରଭୁଙ୍କ ପାଖକୁ ଭକ୍ତମାନେ ଯାଆନ୍ତି, କିନ୍ତୁ ଏଠି ଆମର ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କ ପାଖକୁ, ଭାଇ ଭଉଣୀମାନଙ୍କୁ ସାଙ୍ଗରେ ଧରିକି ଦର୍ଶନ ଦେବା ପାଇଁ ଆସନ୍ତି। ଏକ ଅନନ୍ୟ ପରମ୍ପରା, ଆମେ ସମସ୍ତେ ତାଙ୍କର ଅନୁଯାୟୀ। ଆଜି ଏକବିଂଶ ଶତାବ୍ଦୀରେ ବୈଷୟିକ ପରିବେଶ, ଗ୍ଲୋବାଲ୍ କ୍ଲାଇମେଟ୍ ଗୋଟିଏ ଚିନ୍ତାର ବିଷୟ ବନିଛି। ମଣିଷ ଆଧୁନିକତାରେ ଆଗକୁ ଯିବା ସହ ବିଭିନ୍ନ ପ୍ରକାର ଏ ପ୍ରକାର କାମ କରୁଛି, ଯେଉଁଟା ସେ ନିଜ ଗୋଡ଼ରେ କୁଲ୍ହାଡ଼ି ମାରିଲା ଭଳିଆ ସମାନ ହେଉଛି। ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ବି ସେଭଳିଆ ଗୋଟିଏ ବିଷୟ। ଇଏ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଯିଏ ପେରିସେବୁଲ୍ ନୁହେଁ, ଇଏ ରହିଯାଉଛି ଇକୋସିଷ୍ଟମ୍ ଭିତରେ, ଜମିରେ ପଡ଼ିକି ରହୁଛି, ନାଳରେ ପଡ଼ିକି ରହୁଛି, ନଦୀକୁ ଯାଉଛି, ପାଣି ସମୁଦ୍ରକୁ ଯାଉଛି। ଇଏ ପ୍ଲାଷ୍ଟିକ୍ ଦ୍ୱାରା ବହୁତ ଜୈବମଣ୍ଡଳର ଅନେକ କ୍ଷତି ହେଉଛି। ପଶୁପକ୍ଷୀମାନେ ତାଦ୍ୱାରା ପ୍ରଭାବିତ ହେଉଛନ୍ତି। ଡ୍ରେନେଜ୍ ସମସ୍ୟା ସୃଷ୍ଟି ହେଉଛି, ବର୍ଷା ତା ଯୋଗୁଁ କମୁଛି, ପରିବେଶର ବ୍ୟାପକ କ୍ଷତି ହେଉଛି। ୟାକୁ ଧ୍ୟାନ ରଖିକି ଆଜି ବୈଷୟିକ ସ୍ତରରେ ୟା ବିରୁଦ୍ଧରେ ଗୋଟିଏ ଜନସଚେତନତା ଆରମ୍ଭ ହୋଇଛି। ଭାରତ ସରକାର ବି ୟାକୁ, ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍କୁ, ସମ୍ପୂର୍ଣ୍ଣ ଆଜିଠୁ ବ୍ୟାନ୍ କରିଛନ୍ତି। ଆମେ ନିବେଦନ କରୁଛୁ ଆଜିର ପବିତ୍ର ରଥଯାତ୍ରା ଅବସରରେ ପୁରୀକୁ ସବୁ ହିନ୍ଦୁମାନେ ଆସିବେ, ସବୁ ଓଡ଼ିଆମାନେ ଆସିବେ। ବିଭିନ୍ନ ଜାଗାରେ ରଥଯାତ୍ରାରେ କିମ୍ବା ଅନ୍ୟାନ୍ୟ ପର୍ବପର୍ବାଣୀରେ ଭକ୍ତମାନେ, ଅନୁଯାୟୀମାନେ, ଅନୁରକ୍ତମାନେ ଏକାଠି ହେବେ। ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଆଜି ପ୍ରସାଦ, ଧୂପ, ଦୀପ, ଫୁଲ, ପିଇବା ପାଣିର ବଟଲ୍, ପିଇବା ପାଣିର ଗ୍ଲାସ୍ ନାମରେ ୟୁଜ୍ ହେଉଛି। ୟାକୁ ୟୁଜ୍ ବନ୍ଦ ହେବା ଦରକାର, କମ୍ସେ କମ୍ ଯେପର୍ଯ୍ୟନ୍ତ ବନ୍ଦ ହେଇନି, ଇଏ ଏକାଠି ହେଲେ ରିସାଇକେଲ୍ ଆଡ଼କୁ ଯାଇପାରିବ। ଏ ପାଇଁ ଗୋଟିଏ ଜନସଚେତନତାର ଆବଶ୍ୟକତା, ଜନଜାଗରଣର ଆବଶ୍ୟକତା। ଆଜି ମୁଁ ନିବେଦନ କରିଥିଲି ଓଡ଼ିଶାର ଯୁବକ ବନ୍ଧୁମାନଙ୍କୁ, ବିଶେଷ କରିକି ସ୍ୱୟଂସେବୀ ସଂଗଠନମାନଙ୍କୁ, NGO ମାନଙ୍କୁ, ସମସ୍ତେ ନିଜ ନିଜ ସ୍ତରରେ, ନାଗରିକମାନେ ବି ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍କୁ କମ୍ କରନ୍ତୁ, ନତୁବା ସେ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍କୁ ୟୁଜ୍ କଲା ପରେ କେଉଁଠି ଏକାଠି ପକାଇ ଦିଅନ୍ତୁ, ଡଷ୍ଟବିନ୍ ରଖିଦିଅନ୍ତୁ, ଯାହାଦ୍ୱାରା ଇଏ ପରିବେଶକୁ ଖରାପ କରିବନି, ବ୍ୟାପିବନି। ଆଜି ତା'ର ଗୋଟିଏ ପ୍ରୟାସ ଏଠି ଆରମ୍ଭ କରାଯାଇଛି, ଇଏ ଧୀରେ ଧୀରେ ଜନ ଆନ୍ଦୋଳନ ହେବ।